ହାଏ ଦୋସ୍ତ, ନମସ୍କାର। ମୁଁ ବିଜ୍ଞାନ ସ୍ୱାଗତ କରୁଛି ଅଲ୍ ଟିପ୍ସର ଏକ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଦୋସ୍ତ, ଯଦି ଆପଣଙ୍କ ପାଖରେ ରହିଛି ରାସନ କାର୍ଡ଼, ତେବେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ସରକାର ନେଇଛନ୍ତି ଗୋଟେ ନୂଆ ନିଷ୍ପତ୍ତି। ଆପଣଙ୍କୁ ମିଳିପାରେ ଏହି ସୁବିଧା। କ'ଣ ସେ ସୁବିଧା ରହିଛି, ମୁଁ ବୁଝେଇବି। ତା'ର ସୁବିଧା କିପରି ଆପଣ ଉପଯୋଗ କରିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦୋସ୍ତ, ଆପଣମାନେ ସମସ୍ତେ ଜାଣିଥିବେ ସରକାରଙ୍କ ଉଜ୍ଜ୍ୱଳା ଯୋଜନା ବିଷୟରେ, ଯେଉଁଥିରେ କି ଆପଣଙ୍କୁ ମାଗଣାରେ ଗ୍ୟାସ୍ କନେକ୍ସନ୍ ମିଳିପାରୁଥିଲା। ସେଇ ଯେଉଁ ଲିଷ୍ଟ, ଯଦି ଆପଣଙ୍କ ନାଁ ଥିଲା, ତେବେ ଆପଣଙ୍କୁ ସେଇ ଗ୍ୟାସ୍ କନେକ୍ସନ୍ ମିଳୁଥିଲା। ତ ଆପଣ ବିନା ପଇସାରେ ଆପଣ ଗ୍ୟାସ୍ କନେକ୍ସନ୍ ନେଇପାରୁଥିଲେ। ଯାହାର ଲିଷ୍ଟ ଥିଲା, ତ ସମସ୍ତଙ୍କୁ ଗ୍ୟାସ୍ ମିଳିଗଲା। ଆଉ ତାପରେ ଯେତେବେଳେ ଲିଷ୍ଟ ଚାଲିଗଲା ବା ସମସ୍ତେ ଗ୍ୟାସ୍ କନେକ୍ସନ୍ ପାଇଗଲେ, ତାପରେ ବର୍ତ୍ତମାନ ସରକାରଙ୍କ ଗୋଟେ ନୂଆ ନିଷ୍ପତ୍ତି ଆସୁଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, କିନ୍ତୁ ଯେଉଁମାନେ ଗ୍ୟାସ୍ କନେକ୍ସନ୍ ନେଇନାହାନ୍ତି, ସେମାନଙ୍କୁ ବି ମାଗଣା ଗ୍ୟାସ୍ କନେକ୍ସନ୍ ଯୋଗାଇ ଦିଆଯିବ। ତ ଏଇଟା ଗୋଟେ ବଡ଼ ଖୁସି ଖବର। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, କ'ଣ କ'ଣ ଡକୁମେଣ୍ଟ ଦରକାର, କିପରି ଆପଣ ଗ୍ୟାସ୍ କନେକ୍ସନ୍ କରିପାରିବେ, ତାକୁ ମୁଁ କହୁଛି। ତେଣୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଫାଷ୍ଟ କଥା ହେଉଛି, ଯଦି ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ନିକଟସ୍ଥ ଗ୍ୟାସ୍ ଏଜେନ୍ସି ପାଖକୁ ଯିବାକୁ ପଡ଼ିବ ଆଉ ଆପଣଙ୍କ ଡକୁମେଣ୍ଟ ଦେବାକୁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟ ଦେବେ? ଆପଣଙ୍କର ପାର୍ଟ 1, ଆପଣ ରାସନ କାର୍ଡ଼ ଜେରକ୍ସ, ଆଉ ଆପଣଙ୍କ ପାର୍ଟ 2, ଆଧାର କାର୍ଡ଼ ଜେରକ୍ସ, ଆପଣଙ୍କ ପାସପୋର୍ଟ ଦୁଇଟି, ଆପଣଙ୍କ ବ୍ୟାଙ୍କ ପାସବୁକ୍ ଜେରକ୍ସ। ବାସ୍, ଏତିକି ଜିନିଷ ଦେବାର ଅଛି। ତ ଦୋସ୍ତ, ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍ କରନ୍ତୁ। ରହୁଛି ଦୋସ୍ତ, ପୁଣି ଦେଖା ହେବ ପୁଣି ଏକ ଟିପ୍ସକୁ ନେଇ।